असहायଙ୍କୁ ସାହାଯ୍ୟ କରିବା ନିମନ୍ତେ ଅଣ୍ଟା ଭିଡ଼ିଛି ଅଚ୍ୟୁତ ଟ୍ରଷ୍ଟ। ପୁରୀ ଏକ ଜଗନ୍ନାଥ ଧାମ ହୋଇଥିବାରୁ ପ୍ରଥମ କରି ପୁରୀ ଜିଲ୍ଲାରୁ ଏହି ପ୍ରୟାସ ଆରମ୍ଭ। ପିପିଲି ବ୍ଲକ ଅନ୍ତର୍ଗତ ପୂବା ଶାସନ ପଞ୍ଚାୟତରେ ଥିବା ଶବର ସାହିରେ ପହଞ୍ଚି ଅସହାୟଙ୍କ ସୁଖ ଦୁଃଖ ବୁଝିବା ସହ ତାଙ୍କର ସମସ୍ତ ସମସ୍ୟାକୁ ମଧ୍ୟ ବୁଝିଥିଲେ। ଅସହାୟଙ୍କ ପାଇଁ କିଛି ରନ୍ଧା ଖାଦ୍ୟ ଆଣିଥିଲେ। ରନ୍ଧା ଖାଦ୍ୟ ସମସ୍ତ ଛୋଟ ଛୋଟ ପିଲା, ମହିଳା ଓ ପୁରୁଷମାନଙ୍କୁ ବାଣ୍ଟିବା ସହିତ ଟ୍ରଷ୍ଟ ସଦସ୍ୟମାନେ ସେଠାରେ ସେହି ଖାଦ୍ୟ ଖାଇଥିଲେ। ଅଚ୍ୟୁତ ଟ୍ରଷ୍ଟ ପକ୍ଷରୁ ଅସହାୟ ଗରିବ ପାଇଁ ଆଗାମୀ ଦିନରେ ସରକାରଙ୍କ ପାଖରେ ସମସ୍ତ ସମସ୍ୟାକୁ ନେଇ ଉପସ୍ଥାପନ କରିବା ଲାଗି ପ୍ରତିଶ୍ରୁତି ଦିଆଯାଇଛି। ଆମର 25 ବର୍ଷ ହେଲା ଆଜ୍ଞା। 25 ବର୍ଷରୁ ଆଜ୍ଞା ଆଜ୍ଞା, ମୁଁ ଏକୁଟିଆ ବାବୁ ଘରେ, ମୁଁ ବାସନ ଧୋଏ, ମୁଁ ବହୁତ କଷ୍ଟ କରେ। ମୋ ପୁଅକୁ ପାଠ ପଢ଼େଇବି ବୋଲି ମୁଁ ବହୁତ କୋସିସ କରିଥିଲି। ମୋ ପୁଅ ଲାଷ୍ଟକୁ ବେଲଚୁଆ ମାରିଲା। ଏ ଗାଁ ଗାଁକୁ ମୁଁ ହାତ ପତେଇଲି। ମୁଁ କହିଲି ମୋ ପୁଅକୁ ଟିକେ କ'ଣ କର ବୋଲିକିରି, କେହି ହେଲେ ସାହାଯ୍ୟ କଲେନି, କେହି ସାହାଯ୍ୟ କଲେନି। ମୋ ପୁଅ ଲାଷ୍ଟକୁ ବେଲଚୁଆ ମାରୁଛି, ତା ପୁଣି ତା ପୁଅମାନେ କ'ଣ କରିବେ? ମୋ ପୁଅ ତ ସେ ଅବସ୍ଥାରେ ପଡ଼ିଲା, ତା ପୁଅମାନେ ଏଇନା କ'ଣ କରିବେ? କେହି ଗାଁ ଗଣ୍ଡାମାନେ କେହି ଶୁଣୁନାହାନ୍ତି, ଖାଲି କହୁଛନ୍ତି ନବୀନ ପଟ୍ଟନାୟକ ଦେଉଛି, କହୁଛନ୍ତି ଆମକୁ 1 କିଲୋ ଚାଉଳ ଦେଉଛି, ନା କ'ଣ ମିଳୁଛି କହିଲେ ଯେ ସଟ୍ଡାଉନ୍ ଲକ୍ଡାଉନ୍ରେ ବି କହିଲେ ପଇସା ପତ୍ର ମିଳିବ, କହିଲେ କାହିଁ ପଇସା ପତ୍ର କୁଆଡ଼େ ଦେଲା। ତାପରେ ଲାଷ୍ଟକୁ କହିଲେ ବତିଆ ବାନ୍ୟା ଆସିଲେ କହୁଛନ୍ତି ଆମକୁ ସ୍କୁଲ ଘରେ ଯାଉ, କହୁଛନ୍ତି ନା ଚୁଡ଼ା ଦିକେ ଦେଉଛନ୍ତି, ନା କ'ଣ ତୁମର ଏ ନାଁରେ ଏଇ ଆସିବ ସେ ଆସିବ କହୁଛନ୍ତି, ନା ଆମର ପିଲାମାନେ ସୁରକ୍ଷାରେ ପାଠ ପଢ଼ିପାରୁଛନ୍ତି, ନା ସୁରକ୍ଷାରେ କୁଆଡ଼େ ଯାଇପାରୁଛନ୍ତି। ଯିଏ ହେଲେ ଖାଲି କହୁଛନ୍ତି ପଇସା ଲାଗିବ ତୁମକୁ, ତୁମ ତ ମୁଣ୍ଡା ଲୋକ, ତୁମେ ତ ଭାଟିବାଲା ଲୋକ, ସମସ୍ତେ କହିବେ ଆଜ୍ଞା ଭାଟିବାଲା ଲୋକ, ତୁମେ ଭାଟିବାଲା ଲୋକ ଏମିତି କହୁଛନ୍ତି। ଆମେ କ'ଣ ଗରିବ ହେନୁ ବୋଲିକରି ଆମେ କ'ଣ ମାଲମୁଲ ନାହିଁ? ଆମର କ'ଣ ସରକାର ଆମକୁ ସାହାଯ୍ୟ ଦେବାର ନାହିଁ? କିଛି ନାହିଁ, ଆମର ତ ଘର ନାହିଁ, ଦୁଆର ନାହିଁ, ଗାଁ ଗଣ୍ଡାରେ ପଡ଼ିଥିନୁ ବୋଲି ଏଠି ଆସିକରି ପଡ଼ିନୁ। ତାହେଲେ ଆମେ ବନ୍ୟା ବାତ୍ୟା ହେଲେ ଆମେ ନଈ କୂଳରେ ପଡ଼ିଛୁ, ଆମକୁ କେହି ଟିକେ କି ତମ୍ବୁ କରିକି ରୁହ ବୋଲିବାକୁ କେହି କି ଆମକୁ ଚୁଡ଼ା କେହି ସୁଯୋଗ ଦେଉନାହାନ୍ତି, କି ଚୁଡ଼ା ମୁଟେ ଛୁଆମାନଙ୍କୁ ଖୁଆଇକି ରଖ ବୋଲିକି ରହନ୍ତ ସନ୍ତ କରି ଆମେ ରଖୁଛୁ, କେହି ସାହାଯ୍ୟ କରୁନାହାନ୍ତି। ସରକାର ସେଇ ରିଲିଫ ଚାଉଳରେ ଦେଉଛି, ଆଉ କ'ଣ ଆମକୁ ଆଉ କିଛି ଦେଉନି। ହଁ ଦିଦି ତ କହୁଛି, ଆଗରେ ବି କୁହନ୍ତି ତୁମେ ପୁରୀ ଦେଖିପାରୁନୁ, ଆମେ ପୁରୀ ଦେଖେଇମୁ କୁହନ୍ତି, ତୁମେ ଅଧା ରାସ୍ତାରେ ରହିଯାଉଛ, ତୁମେ ଯାଇପାରନି ବୋଲି ବହୁତ ଲୋକ କୁହନ୍ତି। ହେଲେ ଦେଖ ଆମେ ତ ଖୁସିରେ ରହିଥାଏ, ଆମକୁ କରିବେ ବୋଲି ଏ ଦିଦି ଆସୁଛି, ଦେଖ ତାଙ୍କ ଉପରେ ନିର୍ଭୟ, ସେମାନେ ଯାହା କରିବେ ଆମର ପିଲାମାନଙ୍କୁ ସୁଯୋଗ ଦେବେ କି କ'ଣ କରିବେ ଆମେ ସେଇଟା କହିପାରିବାନି। ଇନା ପର୍ଯ୍ୟନ୍ତ ଆମେ ଜରି ଘରେ ଅଛି, ସାପ ନେଇ ବେଙ୍ଗ ନେଇ ପଡ଼ି ରହିଛି, ଆମକୁ କେହି ସୁଯୋଗ ଦେଉନି। ଗାଁ ଗଣ୍ଡାରେ ବି କହିବେ ମୁଣ୍ଡା, ତୁମେ ମୁଣ୍ଡା ଆନୁକୋ, ଭାଟିଆ ଆନୁକୋ, ଏମିତି କହୁଛନ୍ତି। ପଦସ୍ମପତ୍ର, ମୁଁ ଅଚ୍ୟୁତନ ଟ୍ରଷ୍ଟର ଚେୟାରପର୍ସନ ଅଛି। ଆଜିର ପ୍ରୋଗ୍ରାମ ଥିଲା, ଆମେ ଗୋଟେ 2020 ପୁରୀର ଡେଭଲପମେଣ୍ଟ ପାଇଁ ଷ୍ଟାର୍ଟ କରିଛୁ ଅଚ୍ୟୁତନ ଟ୍ରଷ୍ଟ ଆଉ ସହଯୋଗ ଅର୍ଗାନାଇଜେସନ ତରଫରୁ ଦୁଇ ଜଣ ଯାକ ମିଶିକିରି ଆମେ ଏଇଟା ଷ୍ଟାର୍ଟ କରିଛୁ। କେମିତିକି ପୁରୀର ଯେଉଁ ଷ୍ଟାର୍ଟ ହେଉଛି ଉତ୍ତରା ଛକରୁ, କେତେ ଗୁଡ଼ାକ ପିପିଲିରେ ବି ଅଣ୍ଡରରେ ଆସୁଛି, ତ ଆମେ ଫାର୍ଷ୍ଟ ଗୋଟେ ଶବର ସାହି ଗୋଟେ ଆଦିବାସୀ ଲୋକମାନେ କିଛି ଆସିକି ସେଠି ଅଛନ୍ତି, ତାଙ୍କମାନଙ୍କୁ ପ୍ରଥମେ ଷ୍ଟାର୍ଟ କରିଛୁ ଆଜି। ତ ସେଠିକି ଆସିଛୁ ଆଜି ଆମେ, ଏଠି ତ ବହୁତ ଖରାପ ଅବସ୍ଥା, ଏବେ ତ ସମସ୍ୟା ତ ବହୁତ ଏଜୁକେସନ୍ର, ଫାର୍ଷ୍ଟ ଏଜୁକେସନ୍, ସେକେଣ୍ଡ ହେଲା ୱୁମେନ୍ ଏମ୍ପାୱାରମେଣ୍ଟର, ଥାର୍ଡ଼ ହେଲା ତାଙ୍କର ନ୍ୟୁଟ୍ରିସନ୍ର, ଫୋର୍ଥ ହେଲା ତାଙ୍କର ଘରର ପଟା ନାହିଁ, ଘରର ଅସୁବିଧା ଅଛି, ସେମାନେ ବହୁତ ମାନେ ତାଙ୍କର ଡେ ଟୁ ଡେ ଲାଇଫ୍ ବଞ୍ଚିବା ବହୁତ କଷ୍ଟ। ଫିଫ୍ଥ ତାଙ୍କର କ'ଣ କହନ୍ତି ଯେଉଁଟାକୁ ସେମାନେ ଅନଏଜୁକେଟେଡ଼, ସେମାନେ ସବୁ ଜିନିଷରେ କିଛି ମାନେ ଜାଣିନାହାନ୍ତି, ସ୍କିମ୍ ବିଷୟରେ କିଛି ଜାଣିନାହାନ୍ତି ଗଭର୍ଣ୍ଣମେଣ୍ଟର। ଦେଖନ୍ତୁ, ମୁଁ ପ୍ରୟାସ କରିବି ଗୋଟେ ଜିନିଷ କି ସେମାନେ କେମିତି ତାଙ୍କ ଘରଟା ପ୍ରଥମେ ବନା ହଉ, ଫାର୍ଷ୍ଟ ଜିନିଷ। ସେକେଣ୍ଡ କଥା ହେଲା ସେମାନେ କେମିତି ଦୁଇ ପଇସା ଇନକମ୍ କରନ୍ତୁ ଆଉ ତାଙ୍କ ଛୁଆମାନେ ପାଠ ପଢ଼ନ୍ତୁ, ସେଇଟା ମୋର ତିନିଟା ଜିନିଷ ଅଛି। ଆମେ ଏଇ ତିନିଟାରୁ ଗୋଟେ ଜିନିଷ ଷ୍ଟାର୍ଟ କରିବୁ ଏଇ ଭିତରେ, ଏଇଟା ଆଜି ଆମର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ରହିଲା ଅଚ୍ୟୁତନ୍ତ୍ର। ସେକେଣ୍ଡ ଆମେ ଷ୍ଟାର୍ଟ କରିବୁ, ଇଭେନ୍ ଆମର ସାର୍ମାନେ ବି ଆସୁଛନ୍ତି, ତ୍ରିନାଥ ଲେଙ୍କା ସାର୍ ଆସୁଛନ୍ତି, ତପନ ଚନ୍ଦ ସାର୍ ବି ଆସୁଛନ୍ତି, ହୁ ଇଜ୍ ଦ ଲାଷ୍ଟ CMD ଅଫ୍ ଦ ରାଲକୋ, ସମସ୍ତେ ଏଇଠି ଅଛନ୍ତି ଆମ ସହିତ, ସେମାନେ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ତାଙ୍କର ଯଦି ଯୋଗଦାନ ଆମ ରହିଲା ବହୁତ ଭଲସେ, ଦେନ୍ ଏଇଟା ମୁଁ ଭାବୁଛି ଯେ ଏଇ ଗାଁଟା ଗୋଟେ ସୁନା ଗାଁ ଗୋଟେ ହେବ। ସେମିତି ମୋର ଏବେ ପ୍ଲାନ୍ ଅଛି ଯେ ଆଜି ଆମେ ଡିସ୍କସନ୍ କରୁଛୁ ଆଣ୍ଡ ଇଣ୍ଟ୍ରୋଡକ୍ସନ୍, ନିଜକୁ ପରିଚୟ ଗୋଟେ ଜାଣିବା ଦରକାର, କାରଣ ସମସ୍ତେ ଆସୁଛନ୍ତି ଯାଉଛନ୍ତି। ପ୍ରଥମେ ମୁଁ ମାନେ ପରିବେଶଟା ଦେଖେ ତାଙ୍କର କ'ଣ ଅବସ୍ଥା ଆକ୍ଚୁଆଲି ଅଛି, ତାଙ୍କ ପାଖରେ BPL APLs ଆଣ୍ଡ ଯେଉଁ ଗ୍ୟାସ୍ କାର୍ଡ଼ ହଉ କି ତାଙ୍କର ବିଧବା ଭତ୍ତା ଯେତେ ସବୁ ଅଛି ସେଗୁଡ଼ା ଅଛି ନା ନାହିଁ। ମୁଁ ଦେଖିଲେ ଶୁଣିବାକୁ ପାଇଲି, ମୁଁ ଡିସ୍କସନ୍ କଲି, ମୁଁ ସର୍ଭେ କରିନି, ମୁଁ ସର୍ଭେ କଲା ପରେ ମୁଁ ଜାଣିବି ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ମୁଁ ପ୍ଲାନ୍ କରିଛି ପ୍ରଥମେ ଛୁଆମାନେ ଏଜୁକେଟେଡ଼୍ ହେବେ, କେମିତି ପାଠ ପଢ଼ିବେ, ସେକେଣ୍ଡ କଥା ହେଲା ଲେଡ଼ିଜ୍ମାନେ ତାଙ୍କର ନିଜ ଘରେ ବସି ଇନକମ୍ ଦୁଇଟା କରିବେ, କାରଣ ମସଲା ୟା ଯେଉଁ ସେମାନେ କହୁଛନ୍ତି ଗୋଡ଼ି ମସଲା, ସେଇଟା ସମସ୍ତଙ୍କ ପାଖରେ ସକ୍ଷମ ନୁହଁ, ନା ନାରୀ ସୁରକ୍ଷିତ, ତ
ତେଣୁ କରିକି ଆମେ ଚାହିଁବୁ ଯେ ସେମାନେ କେମିତି କିଛି ଜିନିଷ ଏମିତି ଗୋଟେ ଆସୁ, ଆମେ କେମିତି ଗୋଟେ ସ୍କିମ୍ ତାଙ୍କୁ ଆଣୁ ଯେମିତିକି ତାକି ଏମାନେ କେମିତି ଘରେ ବସିକି ଇନକମ୍ କରିବେ, ଆମକୁ ବାହାରକୁ ଯିବାକୁ ପଡ଼ିବନି, ସେ ସୁରକ୍ଷିତ ରହିବେ। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।